ପରମାନନ୍ଦ, ନିରାକାର ନିତ୍ୟ ଶୁଦ୍ଧ ସତ୍ତା। ମୁଁ ହିଁ ମୋର ଶକ୍ତି, ସୋଅହଂ ସର୍ବଶକ୍ତିର ଉତ୍ସ। ମୁଁ ଇଚ୍ଛାମୟ, ମୁଁ ଲୀଳାମୟ। ଏ ଧ୍ୱନି ହିଁ ମୋ ସ୍ୱଇଚ୍ଛାରେ ଏକ ବିରାଟ ଉଚ୍ଛ୍ୱାସ। ମୋ ଭିତରେ ସମସ୍ତେ ନିବଦ୍ଧ। ସୂର୍ଯ୍ୟ, ଚନ୍ଦ୍ର, ତାରକାମଣ୍ଡଳ, ଜଳ, ସ୍ଥଳ, ଆକାଶ, ବାରିଦ, ଅରୁଣିମା, ଧବଳ ଜ୍ୟୋତ୍ସ୍ନା, ମଳୟ ପବନ, ଫୁଲ ଫଳ, ନଦ ନଦୀ, ସାଗର ମହାସାଗର, ମେରୁ ସମସ୍ତେ ନିବଦ୍ଧ। ମୁଁ ପରମ। ମୋର ଭଗ୍ନାଂଶ ଭିତରେ ମୁଁ ହିଁ ପୂର୍ଣ୍ଣତା ପାଇଥାଏ। କିନ୍ତୁ ପୁଣି କ'ଣ ପ୍ରଭୁ? କିଏ କିଏ ତମେ? ପ୍ରଭୁଙ୍କ ଧ୍ୟାନ ଭଗ୍ନ କଲି। କ୍ଷମା କରନ୍ତୁ ଦେବ, ମୁଁ ଆପଣଙ୍କର ଦାସାନୁଦାସ ସୁଦର୍ଶନ। ସୁଦର୍ଶନ? ଲୀଳା ବିସ୍ତାର କରିବା ନିମିତ୍ତ ଆପଣ ଧ୍ୟାନସ୍ଥ ଥିବା ସମୟରେ ମୁଁ ସୃଷ୍ଟ। ଆପଣଙ୍କ ଆଶୀର୍ବାଦରୁ ମୁଁ ତ୍ରିପୁରା ଗମନ କରିପାରିବି। ମୋତେ ନିର୍ଦ୍ଦେଶ ଦିଅନ୍ତୁ ପ୍ରଭୁ। ସ୍ୱଇଚ୍ଛାରେ ମୁଁ ଜଗତ ସୃଷ୍ଟି କରିବାକୁ ଚାହେଁ ସୁଦର୍ଶନ। ଏ ଶୂନ୍ୟତାକୁ ମୁଁ ପରିପୂର୍ଣ୍ଣ କରିବାକୁ ଚାହେଁ। ସୃଷ୍ଟି ହେବ ବିଶ୍ୱ ବ୍ରହ୍ମାଣ୍ଡ। ମୋ ସୃଷ୍ଟି ସୌନ୍ଦର୍ଯ୍ୟମୟ ହେବ, ମଧୁମୟ ହେବ। ପିକର ରାଗିଣୀରେ, ଫୁଲର ମହକରେ ମୋ ବିଶ୍ୱ ପୂର୍ଣ୍ଣ ହେବ। ସେଇ ହେବ ଲୀଳା, କେବଳ ସେଇଥିପାଇଁ। ପ୍ରଭୁ, ପ୍ରଭୁ ଇଚ୍ଛାମୟ, ପ୍ରଭୁଙ୍କର ମନପ୍ରାଣ ଆନ୍ଦୋଳିତ। ତାଙ୍କ ସୃଷ୍ଟିକୁ କେବଳ ସୌନ୍ଦର୍ଯ୍ୟ ନୁହଁ, ମଧୁମୟ କରିବା ନିମିତ୍ତ ସେ ବ୍ୟଗ୍ର। ଏଇ କ'ଣ? ବ୍ୟଗ୍ରତାର କମ୍ପନ ମଧ୍ୟରୁ ସୃଷ୍ଟି ହୁଏ ମନୋରମ ମଧୁମୟ ଜଗତ ଜୀବନ। ଅନୁପମ ପ୍ରକୃତିର ସମ୍ମୋହନରେ ଧୀରେ ଧୀରେ ଏ ଜଗତ ପରିପୂର୍ଣ୍ଣ ହୋଇ ଉଠୁଛି। ଆହା, କି ମଧୁମୟ ଏ ବିଶ୍ୱ, କି ମଧୁମୟ ଏ ଜଗତ ଜୀବନ। ମୁଁ ଆପଣଙ୍କର ଏ ଅମୃତମୟ ସୃଜନୀ ଶକ୍ତିକୁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ଅନନ୍ତ ଆକାଶର ନୀଳିମାରେ ସୂର୍ଯ୍ୟଦେବଙ୍କର ଉଷ୍ମତା ଭରା କିରଣ, ବିଶ୍ୱ ବ୍ରହ୍ମାଣ୍ଡ ସୁଗନ୍ଧିତ ଫୁଲର ମହକରେ ବାସମୟ। ଅଙ୍ଗେ ଅଙ୍ଗେ ମଳୟ ପବନର ସ୍ପର୍ଶ। ଏ ଜଗତ ଜୀବନ ଅପ୍ରାକୃତ ପ୍ରେମର ଦିବ୍ୟ ଆଭାରେ ପରିପୂର୍ଣ୍ଣ। ଆହା, କି ଆନନ୍ଦମୟ ଏ ବିଶ୍ୱ। ହେ ପ୍ରଭୁ, ହେ ମହିମାମୟ ତ୍ରିଜଗତ କର୍ତ୍ତା, ହେ ଆନନ୍ଦମୟ ବିଶ୍ୱମୋହନ, ଥରୁଟିଏ ଏ ସୁଦର୍ଶନକୁ ଶୁଣନ୍ତୁ ଦେବ। କୁହ କୁହ ସୁଦର୍ଶନ। ଆପଣଙ୍କ ସ୍ୱପ୍ନ ସାର୍ଥକ ହେଇଛି ପ୍ରଭୁ। ଯଦି କ୍ଷମା କରନ୍ତି, ତେବେ ମହାପ୍ରଭୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ନିମିତ୍ତ ଏ ମନପ୍ରାଣ ଆନ୍ଦୋଳିତ ପ୍ରଭୁ। ପଚାର ପଚାର ତେବେ ସୁଦର୍ଶନ। ମହାପ୍ରଭୁଙ୍କୁ ଏତେ ସବୁ ସୃଷ୍ଟିର କାରଣ କ'ଣ ଜାଣିବା ପାଇଁ ଏକ ବିଶେଷ ମୋହ ମୋ ଭିତରେ କ୍ରିୟାନୁଶୀଳ ହେଉଛି ପ୍ରଭୁ। ତୁମେ କ'ଣ କିଛି ଅନୁମାନ କରିପାରୁନ ସୁଦର୍ଶନ? ତଥାପି ଆପଣ ମାୟାମୁକ୍ତ ହୋଇ ଏ ରହସ୍ୟ ଉନ୍ମୋଚନ ନ କଲେ କିଏ ଆପଣଙ୍କୁ ବୁଝିପାରିବ? ଏ ଦାସାନୁଦାସ ସୁଦର୍ଶନ ଏତିକି ବୁଝିପାରୁଛି, ଆପଣ ବିଚଳିତ ହେଲା ପରି ଜଣାପଡ଼ୁଛନ୍ତି। ରହସ୍ୟ କ'ଣ ପ୍ରଭୁ? हे सूर्यं सहस्रांशो तेजराशि जगत्पति अनुकंपया मां भक्त्वा गृहाढ्य नमस्ते। उदयगिरिनिवासं तप्त हेम प्रकाशं तिमिरिपटलहन्ता सर्वलौकिकचक्षु गगनतल बिहारी बान्धवी पद्मनिनां सदहतु मम पापं भास्करतुं नमामि। ओं सूर्याय नमः, ओं सूर्याय नमः, ओं सूर्याय नमः। ତୁମକୁ କୋଳରେ ଧରିବା ପାଇଁ ମୁଁ ସାରା ରାତି ଉଜାଗର ରହି ଦୀପ ଦିହୁଡ଼ି ଜାଳି ଅପେକ୍ଷା କରିଛି। ମୋ କୋଳକୁ ଆସ ଗୋପାଳ। ଗୋପାଳ, ତମ ମୁହଁଟା ଏମିତି ମାଟି କାଦୁଅ ହେଇଛି କାହିଁକି? ରୁହ ରୁହ, ମୋ ପଣତକାନିରେ ମୁହଁଟା ତମର ଟିକେ ପୋଛିଦିଏ। ପଦ୍ମା, ଇଏ କ'ଣ କରୁଛ ତମେ? କାହାର ଅଧରକୁ ପଣତଖାନିରେ ପୋଛି ଦେଉଛ? ଆରେ, ଇଏ ତ ବାଳଗୋପାଳ। କୋଉଠୁ ପାଇଲ ଏ ବାଳଗୋପାଳଙ୍କର ମୃଣ୍ମୟୀ ମୂର୍ତ୍ତିକୁ? ତମେ ସ୍ନାନକୁ ଯିବା ପରେ ମୁଁ ବୃନ୍ଦାବତୀଙ୍କୁ ଜଳତର୍ପଣ କରୁଥିଲି। ଦେଖିଲି ଏ ଅପୂର୍ବ ପିତୁଳାଟି ତାଙ୍କରି ପାଦ ତଳେ ପଡ଼ିଛି।
ଯେମିତି ଲାଗିଲା ମୁଁ ପଣ ଦୋକାନୀକୁ ମୁଠେଇ ଧରି ସିଏ ମୋତେ କହୁଛି, ମା ମୋତେ କୋଳକୁ ନିଅ ମା, ମୋତେ କୋଳକୁ ନିଅ ମା। ମୋ ନିଜ ଆଖିକୁ ମୁଁ ନିଜେ ବିଶ୍ୱାସ କରିପାରିଲିନି। ମୋ ଅଗଣାରେ ବୃନ୍ଦାବତୀଙ୍କ ପାଦ ତଳେ ବାଳଗୋପାଳଙ୍କର ହେ ମୃଣ୍ମୟୀ ମୂର୍ତ୍ତିକୁ କିଏ ଆଣି ଥୋଇଦେଲା ମୁଁ ଭାବିପାରିଲିନି ସ୍ୱାମୀ। କୋଳକୁ ଉଠେଇ ନେଲି। ମାଟି କାଦୁଅରେ ମୁହଁଟା ଅସନା ହେଇଥିଲା। ଚନ୍ଦ୍ରକାନ୍ତି ମୁହଁଟିକୁ ପଣା ଦୋକାନୀରେ ପୋଛି ଦଉଛି। ଦେଖିଲ ଗୋପାଳଙ୍କ ମୁହଁକୁ, ସତେକି ଚନ୍ଦ୍ର ଉଦିଆ। ପଦ୍ମା, ନା, ମୁଁ ଆଉ ପାରୁନି। ନିଃସନ୍ତାନ ଜୀବନର ବୋଝକୁ ମୁଁ ଆଉ ସହ୍ୟ କରିପାରୁନି ସ୍ୱାମୀ। ମୋ ନାରୀ ଜୀବନର ସମସ୍ତ ନିର୍ଯାସ ଦେଇ ମୁଁ ଯାହାଙ୍କର ସେବା ଯତ୍ନରେ ନିଜକୁ ନିୟୋଗ କଲି, ସିଏ କ'ଣ ମୋ ପାଇଁ ପଥର ହେଇଗଲେ, ପାଷାଣ ପାଲଟି ଗଲେ। ତାହେଲେ କିଏ ମୋ ଡାକ ଶୁଣିବ? କିଏ? ଭଗବାନ ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ଦୟାସାଗର, ସେ ସର୍ବକାଳବନ୍ତ ପୁରୁଷୋତ୍ତମ, ସିଏ ଇଚ୍ଛା କଲେ ଅଚିରେ ତମେ ସନ୍ତାନବତୀ ହବ ପଦ୍ମା। ସତରେ ସତରେ କ'ଣ ସେ ସୌଭାଗ୍ୟ ମୋର ଆସିବ ସ୍ୱାମୀ? ହେ ତୁଚ୍ଛ ଘୃଣ୍ୟ ନିଃସନ୍ତାନ ଜୀବନରୁ ସତରେ କ'ଣ ମୁଁ ମୁକ୍ତି ପାଇବି? ଆସନ୍ତାକାଲି ପୁତ୍ରଦା ଏକାଦଶୀ। ଆସ, ଉଭୟ ପୁତ୍ର କାମନା କରି ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱ ବେଢ଼ାରେ ପ୍ରଭୁ ଜଗନ୍ନାଥଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରିବା। ନିରନ୍ତର ଭଗବତ ପ୍ରେମରେ ନିମଜ୍ଜିତ ରହିବା। ସେ ରତ୍ନବେଦୀରୁ ଓହ୍ଲେଇ ଆସିବେ ତମକୁ ଆଶୀଷ ଦେବା ପାଇଁ। କରୁଣାମୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। କିନ୍ତୁ ନା, କିନ୍ତୁର ପ୍ରଶ୍ନ ଉତ୍ଥାପନ କରନି ପଦ୍ମା। ଆମେ ପରା ପ୍ରଭୁଙ୍କର ଖୁଣ୍ଟିଆ ସେବକ। ପ୍ରଭୁ ଶ୍ରୀ ଜଗନ୍ନାଥ କରୁଣାନିଧି, ଦୟାସାଗର। ତାଙ୍କରି ଲେଶ ମାତ୍ର କୃପା ପାଇଲେ ତୁମର ସମସ୍ତ ସ୍ୱପ୍ନ ସାର୍ଥକ ହେବ। ତୁମେ ନିଃସନ୍ତାନ ଦୋଷରୁ ମୁକ୍ତି ପାଇବ। ଆଜିକୁ 12 ବର୍ଷ ହେଇଗଲା ପଦଟିଏ ମା ଡାକ ଶୁଣିବା ପାଇଁ। ପ୍ରାଣ ମୋର ଆକୁଳିତ। ବୁଝିପାରୁନି କାହିଁକି ପ୍ରଭୁ ନୀରବ। ପ୍ରଭୁ ଭକ୍ତର ବାନ୍ଧବ, ସେ ଭକ୍ତ ବତ୍ସଳ, ଭକ୍ତର ଅଧୀନ ସେ। ସେଇଥିପାଇଁ ସେ ଭକ୍ତର ପଦଚିହ୍ନକୁ ବକ୍ଷରେ ଧାରଣ କରିଥାନ୍ତି। ଗୋଟିଏ କଥା କହିବି ପଦ୍ମା, କ'ଣ ସ୍ୱାମୀ? ସବକ୍ତିରେ ତାଙ୍କୁ ଡାକିଲେ ବି ବେଳେବେଳେ ସେ ନୀରବ ରହିଥାନ୍ତି। କାହିଁକି? ହୁଏତ ଭକ୍ତର ଅଳି ଅର୍ଦ୍ଦଳିକୁ ବିଚାରକୁ ନେବା ପାଇଁ ଉପଯୁକ୍ତ ସମୟ ଉପଗତ ହେଇନଥାଏ। ତାହେଲେ କ'ଣ ମୁଁ ମାତୃତ୍ୱ ପାଇବା ପାଇଁ ଏବେ ବି ଉପଯୁକ୍ତ ସମୟ ଉପଗତ ହେଇନି ସ୍ୱାମୀ? ଆଉ କ'ଣ ବୃଦ୍ଧା କାଳେ ମୁଁ ମାତୃତ୍ୱ ପାଇବି, ସନ୍ତାନର ମା ହେବି? ନା, ୟା ଭିତରେ କିଛି ଗୋଟାଏ ରହସ୍ୟ ଅଛି। ଆସନ୍ତାକାଲି ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱ ବେଢ଼ାରେ ବସି ପ୍ରଭୁ କରୁଣା ବାରିଧି ଦୟାସାଗର ଜଗନ୍ନାଥଙ୍କୁ ଧ୍ୟାନସ୍ଥ ହେଇ ପଚାରିବି। କ'ଣ ପଚାରିବ ତମେ ପଦ୍ମା? ହଁ, ପଚାରିବି କାହିଁକି ସେ ପଦ୍ମା ଉପରେ ଏମିତି ନିର୍ଦ୍ଦୟ? କ'ଣ ଅପରାଧ କରିଛି ମୁଁ? ପ୍ରଭୁ ତ ଦୟାର ସାଗର, କ୍ଷମାର ଅବତାର। ହେ ଅବଳା ଦୁର୍ବଳାର ଦୋଷ ଅପରାଧକୁ କ୍ଷମା ଦେବାରେ ସେ କାହିଁକି କୁଣ୍ଠିତ? ଯେମିତି ଲାଗୁଛି ସିଏ ମୋ ପାଇଁ ପଥର ପାଲଟି ଯାଇଛନ୍ତି। ଆଉ ତା ଯଦି ସତ୍ୟ ହେଇଥାଏ, ତେବେ ସତ କହୁଛି ସ୍ୱାମୀ, ନିରର୍ଥ ଜୀବନକୁ ମୁଁ କେବେ ବି ଆଉ ସହ୍ୟ କରିପାରିବିନି। ମୋ ଜୀବନକୁ ତାଙ୍କରି ପାଦ ତଳେ ମୁଁ ଉତ୍ସର୍ଗ କରିଦେବି। ପଦ୍ମା, ଆରେ ଏମିତି ପାଗଳି ଭଳି କାନ୍ଦୁଛ କ'ଣ? କାହିଁକି ଏମିତି କାନ୍ଦୁଛ? ସହିବାର ସବୁ ଶକ୍ତି ମୁଁ ହରେଇ ବସିଛି ସ୍ୱାମୀ, ଆଉ ପାରୁନି। ଯେତେ ଚେଷ୍ଟା କଲେ ବି ସନ୍ତାନହୀନ ଅପୁତ୍ରିକ ଜୀବନର ଦୁଃଖକୁ ଆଉ ମୁଁ ସହ୍ୟ କରିପାରୁନି ସ୍ୱାମୀ। ଦେଖ ପଦ୍ମା, ତମେ ବୁଦ୍ଧିମତୀ, ଭଗବତ ପ୍ରେମରେ ତମେ ଉଦ୍ବୁଦ୍ଧ। ପ୍ରଭୁଙ୍କ କ୍ରିୟାନୁଶୀଳତା ଉପରେ
ତମେ ପ୍ରଶ୍ନବାଚୀ ସୃଷ୍ଟି କରିବ? ହେଁ? ନା ନା, ମୋତେ କ୍ଷମା କରିଦିଅ ସ୍ୱାମୀ। ଏ ବାଳଗୋପାଳଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପାଇବା ପରେ ମୋ ଭିତରେ କେମିତି ଗୋଟେ ଅଭିମାନ ସୃଷ୍ଟି ହେଲା। ନିଜର ଏ ନିସନ୍ତାନ ଜୀବନକୁ ଧିକ୍କାର କରି ପ୍ରଭୁଙ୍କ ଉପରେ ଅଭିମାନ କରିଦେଲି। ହେ ମୋର ପ୍ରାଣବଲ୍ଲଭ ଜଗତ ଠାକୁର ଜଗନ୍ନାଥ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ଦୀନବନ୍ଧୁ, ମୋ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱ ବେଢ଼ାରେ ବସି ଏମିତି କ'ଣ ଧ୍ୟାନରେ ମଗ୍ନ ଥିବ? ରାତି ପାହି ଆସୁଛି। ପଦ୍ମାକୁ କୁହ ସିଏ ତାଙ୍କ ଧ୍ୟାନ ଭଗ୍ନ କରୁ। ବିଚାରୀ ଭାରି ଅଭିମାନୀଟା। ତୁମ ଉଭୟଙ୍କ ସେବା ଯତ୍ନ, ପୂଜା ଆରାଧନା, ଜପ ତପ ଆଉ ଅନୁପମ ଭକ୍ତିରେ ମୁଁ ସନ୍ତୁଷ୍ଟ। ପ୍ରୀତ ଦୀନବନ୍ଧୁ, ତୁମ ମନସ୍କାମନା ପୂର୍ଣ୍ଣ ହେବ। ଆସନ୍ତାକାଲି ପ୍ରଭାତରେ ରତ୍ନବେଦୀ ତଳେ ଯେଉଁ ଶିଶୁ ସନ୍ତାନ ଖେଳୁଥିବ ସେହି ତୁମକୁ ପୁତ୍ର ରୂପରେ ପ୍ରାପ୍ତ ହେବ। ତୁମ ପତ୍ନୀ ପଦ୍ମାର କୋଳମଣ୍ଡନ କରିବ। କାହାର ଏ କଣ୍ଠସ୍ୱର? ଯେମିତି ଲାଗୁଛି ମୋ ପ୍ରଭୁ ଆମ ସମ୍ମୁଖରେ ଉପଗତ ହେଇ ଏ ଆଶୀର୍ବାଦ ଦେଲେ। ଏ କ'ଣ, କି ଆଲୋକମୟ ଜ୍ୟୋତି! ଏ ଆଲୋକମୟ ଜ୍ୟୋତି ରେଖାଟି ପଦ୍ମାଙ୍କ ଗର୍ଭ ଭିତରେ ନିମଗ୍ନ ହେଇଗଲା। ପଦ୍ମା, ପଦ୍ମା, ଉଠ ଉଠ ପଦ୍ମା! ଏ କ'ଣ, ପଦ୍ମା ସଂଜ୍ଞାହୀନା? ପଦ୍ମା, ପଦ୍ମା, ପଦ୍ମା! ଆରେ କଥା କୁହ ପଦ୍ମା, କଥା କୁହ। ଆରେ ଉଠ ଉଠ! କ'ଣ ହେଲା, କ'ଣ ହେଲା ସ୍ୱାମୀ? ଏମିତି କାହିଁକି ବିବ୍ରତ ଆପଣ? ମୋ ଭିତରେ ଏ କି ଶିହରଣ! ଯେମିତି ଲାଗୁଛି କୋଉ ଏକ ଖରସ୍ରୋତା ନଦୀରେ ମୁଁ ଭାସି ଭାସି ଯାଉଛି। ବୁଝିପାରୁନି କୁଆଡ଼େ ମୁଁ ଟାଣି ହେଇଯାଉଛି। ଭରା ନଈ, ଆରପଟରେ ଅତଳ ସମୁଦ୍ର, ସମୁଦ୍ର ମଝିରେ ଆଲୋକ ପିଣ୍ଡୁଳାର ଉତ୍ସ ଭିତରୁ କାହାର ବାହୁ ଯୁଗଳ ଯେମିତି ମୋ ଆଡ଼କୁ ଲମ୍ବି ଆସୁଛି। ସ୍ୱାମୀ! ପଦ୍ମା, ପଦ୍ମା, ତମର କ'ଣ ହେଲା? ତମର କ'ଣ ହେଲା ପଦ୍ମା? କିଛି ବୁଝିପାରିଲିନି ସ୍ୱାମୀ। କାହିଁକି ଆକର୍ଷଣ? ପଦ୍ମା, ତମର ଧ୍ୟାନ ସଫଳ ହେଇଛି ପଦ୍ମା। ତମ ସେବା ଯତ୍ନ ଆଉ ଭକ୍ତିର ଫଳସ୍ୱରୂପ ଦୀନବାନ୍ଧବ ଚକ୍ରଧାରୀ ନିଜେ କ'ଣ ଆଶୀର୍ବାଦ ଦେଇଗଲେ ଜାଣ? ଆସନ୍ତାକାଲି ରତ୍ନବେଦୀ ତଳେ ଯେଉଁ ଶିଶୁ ସନ୍ତାନ ଖେଳୁଥିବ ସେଇ ଶିଶୁ ସନ୍ତାନ ଆମକୁ ପ୍ରାପ୍ତ ହେବ। ତମେ ସତ କହୁଛ ସ୍ୱାମୀ? ତମେ ମୋର ପରମ ବାନ୍ଧବୀ। ଏ ଦୀନବନ୍ଧୁ କ'ଣ ତମକୁ ମିଛ କହିପାରେ? ହେଇ ତ ସୁନ୍ଦର ଫାଟି ଆସିଲାଣି। ଆଉ ଅଳ୍ପ କ୍ଷଣ ପରେ ସୂର୍ଯ୍ୟଦେବ ଉଦୀୟମାନ ହେବେ। ସତେ ତ? ସ୍ୱାମୀ! କୁହ ପଦ୍ମା। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ତ ଏ ଗରୁଡ଼ ସ୍ତମ୍ଭ ପଛପଟରେ ଛିଡ଼ା ହେଇ ଚରଣ ଗାଉଛୁ। କାହିଁ ଶିଶୁ ସନ୍ତାନ ତମର ଦୃଷ୍ଟିଗୋଚର ହଉନି ସ୍ୱାମୀ? ପ୍ରଭୁଙ୍କ ଆଶୀର୍ବାଦ କେବେ ନିଷ୍ଫଳ ହୁଏନି ପଦ୍ମା। କାହିଁ କିଛି ତମ ଦୃଶ୍ୟପଟକୁ ଆସୁନି ସ୍ୱାମୀ? ହେଇ ତ ମୋ ଚକ୍ଷୁ ସମ୍ମୁଖରେ ରତ୍ନବେଦୀ ଉପରେ ପରମ ଠାକୁର ତ୍ରୟ ବିଜେ କରିଛନ୍ତି। ନିକଟରେ ସୁଦର୍ଶନ, ରତ୍ନବେଦୀ ଉପରେ ରଙ୍ଗ ବେରଙ୍ଗ ଫୁଲର ସମ୍ଭାର, ଆଉ ତଳେ ଦିବ୍ୟାଲୋକ ମଝିରେ ଏକ ଶତଦଳ ଶ୍ୱେତପଦ୍ମ ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ। ଏ କ'ଣ, ଏକ ଜ୍ୟୋତିରେଖା! ଦେଖନ୍ତୁ ସ୍ୱାମୀ, ରତ୍ନବେଦୀର ନିମ୍ନ ଭାଗରେ ଶତଦଳ ଶ୍ୱେତପଦ୍ମ ଭିତରେ ଦିବ୍ୟ କମନୀୟ ଶିଶୁ। କି ସୌମ୍ୟକାନ୍ତ ରୂପ, ସୁନ୍ଦର ସୁଗଠିତ ଶରୀର। ଦେଖନ୍ତୁ ସ୍ୱାମୀ,
ଶ୍ଵେତପଦ୍ମ ପାଖୁଡ଼ା ମଝିରେ ଖେଳୁଛି। ଯାଆନ୍ତୁ ସ୍ୱାମୀ, ତାକୁ କୋଳାଗ୍ରତ କରି ନେଇ ଆସନ୍ତୁ। ସତେ ତ। କି କମନୀୟ କାନ୍ତି, ଅବିକଳ ବାଳଗୋପାଳ। ମୋ କୋଳକୁ ଆସ ବାବା, ମୁଁ ତମକୁ ପାଳନ କରିବି। ଆସ ବାବା, ମୋ କୋଳକୁ ଆସ। ଆସ। ଆସରେ ବାବୁ, କୋଳ ମଣ୍ଡନ କର। ମା ତମକୁ କୋଳରେ ଧରିବା ପାଇଁ ପୁରା ପାଗଳି। ମାଙ୍କ କୋଳକୁ ଆସରେ ଧନ, ଆ। ଇଏ କଣ, ମୋ ଶିଶୁ ସନ୍ତାନ? ସ୍ୱାମୀ, ମୋ ଧନକୁ ଫେରେଇ ଆଣ ସ୍ୱାମୀ। କାହିଁ କୋଉଠି ହଜିଗଲା ମୋ ନୟନ ପିତଳା, ମୋ ପ୍ରାଣ, ମୋ ଆତ୍ମା। ଶୁଣ ପଦ୍ମା, ଶୁଣ, ଟିକେ ଧୈର୍ଯ୍ୟ ଧର ଟିକେ। ଆରେ ଆରେ ନିଜ ଆଖିରେ ଦେଖିଲ ପରା, ଧନ ତମର ପ୍ରଭୁ ଜଗତ ଠାକୁରଙ୍କ ଭିତରେ ନିମଗ୍ନ ହେଇଗଲା। ତାହେଲେ କଣ ଏପର୍ଯ୍ୟନ୍ତ ଆମେ ମରିଚିକା ପଛରେ ଧାଇଥିଲେ ସ୍ୱାମୀ? ନା, ସେମିତି କୁହନି ପଦ୍ମା, ସେମିତି କୁହନି। ଏ ସଂକେତକୁ ବୁଝିବାକୁ ଚେଷ୍ଟା କର। କେମିତି? ଶିଶୁ ରୂପରେ ଯେଉଁ କମନୀୟ କାନ୍ତିକୁ ତମେ ଦେଖିଲ, ତାର ପଟାନ୍ତର ନାହିଁ। ସେ ହିଁ ପରମ, ସେ ହିଁ ଅଚ୍ୟୁତ, ସେ ହିଁ ଅନନ୍ତ, ସେ ହିଁ ଗୋବିନ୍ଦ। ତୁମେ ତାଙ୍କରି ଦର୍ଶନ ପାଇଛ। ତମ ନାରୀ ଜନ୍ମ ସାର୍ଥକ ହେଇଗଲା ପଦ୍ମା। ନିଅ, ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଏ ଶ୍ଵେତ ପଦ୍ମକୁ ଆଣିଛି। ପଣତ କାନିରେ ବାନ୍ଧି ରଖ ପଦ୍ମା। ଆସନ୍ତା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ପରେ ଚଳୁ ଭଳି ଗ୍ରହଣ କରିବ, ପ୍ରସାଦ ଭାବି ଗର୍ଭସ୍ଥ କରିବ। ସେଇ ହବ ତମ ବାରବ୍ରତ ଓଷା ଉପାସନାର ଫଳ। ନିଅ ପଦ୍ମା, ନିଅ। ଏ ମନ ପ୍ରାଣ ଏମିତି ଅସ୍ଥିର କାହିଁକି? ଆଜି ମାଘ ମାସ ଶୁକ୍ଳ ଏକାଦଶୀ। ଶତଦଳ ଶ୍ଵେତ ପଦ୍ମକୁ ଜଳ ରୂପେ ଗ୍ରହଣ କରିବାର ଫଳସ୍ୱରୂପ ପଦ୍ମା ଆଜି 10 ମାସର ଗର୍ଭବତୀ। ବିଚାରୀ ସାରା ରାତି ଗର୍ଭ ଯନ୍ତ୍ରଣା ଭୋଗ କରୁଛି। ଆସି ବ୍ରାହ୍ମ ମୁହୂର୍ତ୍ତ ଉପଗତ, ତଥାପି ଯନ୍ତ୍ରଣାରୁ ତାର ମୁକ୍ତି ନାହିଁ। ହେ ମୋର ହୃଦୟ ବଲ୍ଲଭ ଜଗନ୍ନାଥ, ହେ ପ୍ରାଣ ବଲ୍ଲଭ ହରି, ଆପଣଙ୍କ ଆଶୀର୍ବାଦ ପଦ୍ମା ଗର୍ଭରେ ସଞ୍ଜୀବିତ ହେଇଛି ପ୍ରଭୁ। ତାକୁ ରକ୍ଷା କରନ୍ତୁ ନାରାୟଣ, ତାକୁ ସୃଷ୍ଟିକୁ ଆଣନ୍ତୁ, ଆଲୋକ ଦେଖିବାର ସୁଯୋଗ ଦିଅନ୍ତୁ ପ୍ରଭୁ, ସୁଯୋଗ ଦିଅନ୍ତୁ। ଏ କି ଅପୂର୍ବ ମହକ! ସୁଗନ୍ଧିତ ବାସ୍ନାରେ ପରିବେଶ ମହକି ଉଠୁଛି। ବିଭିନ୍ନ ରଙ୍ଗ ବେରଙ୍ଗୀ ଫୁଲରେ ମା ବସୁନ୍ଧରା ଉଲ୍ଲସି ଉଠୁଛନ୍ତି। ଏ ପବିତ୍ର ମହୋଦଧି ଏମିତି ଉଲ୍ଲସିତ, କି ଆନନ୍ଦରେ ଉଛୁଳି ଉଠୁଛି। ତଥାପି ଏ ମନଟା ଏମିତି ବିବ୍ରତ କାହିଁକି? ହେ ନାରାୟଣ, ହେ ନାରାୟଣ, ତମର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ। ଶ୍ରୀପଦ୍ମ କାନନ କୃଷ୍ଣମୟ ହେଉ, ପବିତ୍ର ହଉ ଏ ପରିବେଶ। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य
तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय